ଫରୱାର୍ଡ ମାନଙ୍କ ଉପରେ ଟିକେ ଅଧିକ ଫୋକସ୍ ଥାଏ, ସେମାନେ ଟିମ୍ ୱିନିଂରେ ବଡ଼ ତାଙ୍କର ଭୂମିକା ଥାଏ, ସେମାନେ ବହୁତ ଆଟାକିଂ ଥାଆନ୍ତି ଆଉ ସେମାନେ ବହୁତ ଜଲ୍ଦି ରାଗି ଯାଆନ୍ତି ବି। ତ ତୁମ ଆଉ ସୁଦୀପ ଏମାନେ ଯେତେବେଳେ ତୁମମାନେ ଆଲୋଚନା କର କି କେତେବେଳେ ଟିମ୍ ମିଟିଂ ହୁଏ କି କିଏ ଯଦି ତୁମକୁ ଫିଲ୍ଡ ମଝିରେ କିଏ ଧକ୍କା ଦେବ ଇଏ ଦେବ, ରାଗି ଯାଇକି ତୁମମାନଙ୍କ ସହିତ ଖେଳିଯାଅ। ଏକ ତ ଆମେ ବହୁତ ମାନେ ଯିଏ ଖେଳନ୍ତି ପୁରା ଏଗ୍ରେସିଭ୍ ଖେଳନ୍ତି ବାହାର ମାନେ ପିଲାମାନେ ବି, ସେଇପାଇଁ ଟିକେ ଏଗ୍ରେସିଭ୍ ନଥିବ ବୋଲେ ଖେଳିବ ମଜା ଆସିବନି ଫେର ସେଇଟା। ତ ଧକ୍କା ଧୁକି ମାରିବା ଟିକେ ଧକ୍କା ଇଏ ମାରିଲେ ପୁସିଂ ଫୁସିଂ ଚାଲେ ସେଇଠି ଆଉ ଏସବୁ ପଡ଼ିଆ ମଝିରେ ପଡ଼ିଆରେ ଅପୋନେଣ୍ଟ ଟିମ୍ ସହିତ ଚାଲେ ଚାଲେ। ହଁ ଷ୍ଟ୍ରାଟେଜି ବି ଥାଏ ଯେ ଯିଏ ସିଏ ଆମ ସହିତ କରିବେ ଆମେ ବି ତାଙ୍କ ସହିତ କରିବୁ। ହଁ ଷ୍ଟ୍ରାଟେଜି କଲେ ଯେଉଁ ପିଲାଟା ଭଲ ଥିବ ତାକୁ ଟିକେ ରଗେଇବା ପଡ଼ିବ କି ସିଏ ଏମିତି ରାଗିରେ ଉଲ୍ଟା ଫୁଲ୍ଟା ଖେଳିବ ସଟ୍ ମାରିବ, ସେଇପାଇଁ ଏମିତି ଚାଲେ ଷ୍ଟ୍ରାଟେଜି ଆଉ। ଓକେ।